ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ଏକ ସାଧାରଣ ମଣିଷ ମନର କଥାକୁ ଟିକେ ଅନୁଭବ କରିବା। ବର୍ଷା ହେଉ କିମ୍ବା ଝଡ଼ ହେଉ, ମୋତେ ଏକୁଟିଆ ଚାଲିବାର ଅଛି, ଏକଥା ଆଉ କେହି ବୁଝୁ ନ ବୁଝୁ ବୁଝି ସାରିଥିଲା ଭଗିଆ। କିଏ ଯେ ତାକୁ ଭଗିଆ, ଭଗି, ଭଗୁ, ଭଗବାନ ବୋଲି ଡାକୁଥିଲା, ତା'ର କିଛି କୂଳ କିନାରା ନଥିଲା। କିନ୍ତୁ ଭଗିଆ ଯେ ତା'ର ଏକମାତ୍ର ପରିଚୟ, ସେ କଥା ସେ ନିଜକୁ କେବେ ଭୁଲିବାକୁ ଦେଇନଥିଲା। ସେ ପ୍ରତ୍ୟହ କରୁଥିବା କାମର ମର୍ଯ୍ୟାଦା କାହାରି ପାଖରେ ଥାଉ ନଥାଉ, ସେ କିନ୍ତୁ ନିଜ କାମରେ କେବେ ଅବହେଳା କରୁନଥିଲା। ତା'ର ନିଜର ବୋଲି କହିବାକୁ କେହି ନଥିଲେ କି ନାହିଁ, ସେ କଥା ଜାଣିବାକୁ ସେ କେବେ ଚେଷ୍ଟା ବି କରିନି। କରିବ ବା କାହିଁକି? ପାଖ ହେଉ, ଦୂର ହେଉ, କେହି କେବେ ତା ପାଖରେ ଛିଡ଼ା ହୋଇ କାନ୍ଧରେ ସ୍ନେହର ହାତ ରଖିବା ସେ ଅନୁଭବ କରିନି କି ସମାସ୍କନ୍ଦର ଥଟ୍ଟା ମଜାକୁ ଶୁଣିବାକୁ ପାଇନି। ସେ ଯେଉଁମାନଙ୍କୁ ତା'ର ଚାରିପାଖରେ ଦେଖିଛି, ଜାଣିଛି, ଚିହ୍ନିଛି, ସେମାନଙ୍କ ମଧ୍ୟରେ ସେଭଳି ଆତ୍ମୀୟତା ଥିଲା ଭଳି ତାକୁ କେବେ ଲାଗେନି। ଭଗିଆ ଭାବନା ରାଜ୍ୟରୁ ବାହାରି ଉଠି ଛିଡ଼ା ହେଲା। ଆଜି ଦିନଟା ତାକୁ କେଜାଣି କାହିଁକି ଅଲଗା ଅଲଗା ଲାଗୁଛି। ଘର କବାଟ ଆଉଜାଇ ରାସ୍ତା ଉପରକୁ ବାହାରି ପଡ଼ିଲା ଭଗିଆ। କିଛି ବାଟ ଯାଇଛି କି ନା, ସାମ୍ନାରେ ଥିଲେ ସୀମାଞ୍ଚଳ ବାବୁ, ତା'ର ଅତୀତର ମାଲିକ, ହାତରେ ରୂପାର ଛଡ଼ିଟିଏ ଧରି। ଆରେ ଭଗିଆ, ଟିକେ ଶୁଣିଲ। ଭଗିଆ ଅନାଇଲା ବାବୁଙ୍କ ମୁହଁକୁ। ଆଜ୍ଞା କହି ଜୁହାର ହେଲା। ଟିକେ କାମ ଥିଲା ତୁମ ପାଖରେ। ହଉ ଆଜ୍ଞା। କାରରେ ବସାଇ ଭଗିଆକୁ ବାବୁ ତାଙ୍କ ବଙ୍ଗଳାକୁ ନେଇଗଲେ। ଭଲ ଦାମୀ ସୋଫା ଉପରେ ବସିବାକୁ ଇସାରା କରି କହିଲେ, ମୋର ଗୋଟେ କାମ କରିବାକୁ ପଡ଼ିବ ତୁମକୁ। କାଲିଠୁ ଭଲ ଡ୍ରେସ୍ ପିନ୍ଧି ମୋ ସାଙ୍ଗରେ ଅଫିସ୍ ଯିବାକୁ ପଡ଼ିବ। ହଉ ଆଜ୍ଞା, କହିଲା ଭଗିଆ। ଆଜି ସେ ଭଗବାନ ବାବୁ ମାଲିକଙ୍କ ସାଙ୍ଗରେ କାରରେ ଯିବା ଆସିବା ହେଉଛି। ଦେହରେ ଦାମୀ ଡ୍ରେସ୍, ପାଦରେ ଜୋତା, ହାତରେ ଫାଇଲ୍ ସବୁ। କାମ କ'ଣ? କେବଳ ବାବୁଙ୍କ ପାଖରେ ରହି ପାଖେ ପାଖେ ବାବୁ କହୁଥିବା ଫାଇଲ୍ ସବୁ ବଢ଼ାଇ ଦେବାକୁ ପଡ଼ିବ। ଅଲଗା ବେଳେ ବାବୁଙ୍କ ପାଖ ଚେୟାରରେ ବସି ରହିଲେ ଚଳିବ। ମନେ ମନେ ଆଶ୍ଚର୍ଯ୍ୟ ହେଉଥିଲା ଭଗିଆ। କିଏ କହୁଥିଲା, ଭଗବାନ ବାବୁ ନମସ୍କାର, ବାବୁ ନାହାନ୍ତି କି, ବାବୁ ଅଛନ୍ତି କି, ଏମିତି ଅନେକ କଥା। ସୀମାଞ୍ଚଳ ବାବୁ ନଥିଲା ସମୟରେ ଚେୟାରରେ ବସି ନିଦ ଲାଗୁଥିଲେ ମଧ୍ୟ କାଳେ ତା ଆଖିରୁ ଦିବା ସ୍ୱପ୍ନ ଭଳି ଲାଗୁଥିବା ସ୍ୱପ୍ନଟା ଦୂରେଇ ଯିବ, ସେଥିପାଇଁ ସେ ଆଖି ଦୁଇଟାକୁ ଖୋଲା ରଖିବେ, ଭିଡ଼ି ରଖି ଖୋଲା ରଖିବାକୁ ଚେଷ୍ଟା କରୁଥିଲା। କାଳେ ଦେଖୁଥିବା ସ୍ୱପ୍ନଟା ଭାଙ୍ଗିଯିବ, ସେଇ ଭୟରେ କଫି କପ୍ଟାକୁ ବାରମ୍ବାର ଓଠ ପାଖକୁ ନେବାକୁ ଆପ୍ରାଣ ଚେଷ୍ଟା ଜାରି ରଖୁଥିଲା ଭଗିଆ।